ବାଲେଶ୍ୱର ସଦର ବ୍ଲକରେ ୟଶ ପ୍ରଭାବରେ ଯେଉଁ ବାତ୍ୟା ଆସିଲା ୟଶ, ବିଗତ ସାତ ଦିନ ଭିତରେ ବାତ୍ୟା ହେବା ଆଗରୁ ବାତ୍ୟା ହେବା ପରେ ବିଭିନ୍ନ ପଞ୍ଚାୟତରେ ଆମେ ଗସ୍ତ କରୁଛୁ, ବୁଲିଛୁ। ଆଜି ବି ପରଖିର ଯେଉଁ ଗାଁକୁ ଆମେ ଯାଇଥିଲେ ନନ୍ଦଚକ, ସେଠି ଅନେକ ଘର ଜଳବନ୍ଦୀରେ ଅଛନ୍ତି। ମୁଁ ଧନ୍ୟବାଦ ଦେବି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତିଙ୍କୁ ମୁଁ ଧନ୍ୟବାଦ ଦେବି, ଆମର ପୁରା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ କି ଏ କଠିନ ସମୟରେ ଲୋକଙ୍କୁ ଆଗଭର ହେଇକି ସାହାଯ୍ୟ କରୁଛନ୍ତି। ସବୁ ପଞ୍ଚାୟତରେ ଆମର ରିଲିଫ କାମ ଜାରି ଅଛି। ଆମେ ଯେଉଁଠି ଲୋକ ଅସହାୟ ଅଛନ୍ତି, ଆଜି ବି ତାଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚି ନାହିଁ, କେଉଁଠି ଲୋକ ଜଳବନ୍ଦୀରେ ଅଛନ୍ତି, ସେଇଠି ରିଲିଫ କାର୍ଯ୍ୟକୁ ତ୍ୱରାନ୍ୱିତ ହେଉଛି। ସବୁ ପଞ୍ଚାୟତକୁ ଯେତିକି ଚକବନ୍ଦୀ ଜଳବନ୍ଦୀ ପଞ୍ଚାୟତ ଅଛି, ସେ ପଞ୍ଚାୟତ ଗୁଡ଼ିକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଠାଇଥିବା ରିଲିଫ ସାମଗ୍ରୀକୁ ଟ୍ରକ୍ ମାଧ୍ୟମରେ ଲୋଡ଼ କରି ଆମେ ଆଜି ପଠାଇଛୁ। ଇଏ କାମ ଅନେକ ଦ୍ରୁତ ବେଗରେ ଚାଲିଛି, ଇଏ ସାତ ଦିନ ବ୍ୟାପୀ ଆମେ ଏ କାର୍ଯ୍ୟରେ ଲାଗିଛୁ। ମୁଁ କେବଳ ଗୋଟିଏ କଥା ଏଠି ଉଲ୍ଲେଖ କରିବାକୁ ଚାହୁଁଛି, ଯେଉଁମାନଙ୍କର ଘର ଭାଙ୍ଗି ଯାଇଛି, ମୁଁ ଆଜି ପରୀକ୍ଷାରେ ଦେଖିଲି RI ସାର୍ ଆସିଥିଲେ। ମୁଁ ଜିଲ୍ଲା ପ୍ରଶାସନକୁ ନିବେଦନ କରୁଛି କି ସଠିକ ଲୋକର ସଠିକ ତଦନ୍ତ କରନ୍ତୁ। ଗରିବ ଲୋକ କେନ୍ଦ୍ର ଦେଇଥିବା ପଇସା, ପ୍ରଧାନମନ୍ତ୍ରୀ ଦେଇଥିବା 1,000 କୋଟି ଟଙ୍କା ସିଧାସଳଖ ଗରିବଙ୍କ ପାଖରେ ଆସୁ, ଏ ବାତ୍ୟାରୁ ପ୍ରଭାବିତ ହୋଇଥିବା ଗରିବ ଲୋକଟି ଉପକୃତ ହେଉ, ଏତିକି ମୁଁ ନିବେଦନ କରୁଛି। ମୁଁ ପୁଣିଥରେ ସମସ୍ତ ଜନସାଧାରଣଙ୍କୁ କହିବାକୁ ଚାହୁଁଛି କି ନରେନ୍ଦ୍ର ମୋଦି ଯେମିତି ଓଡ଼ିଶାକୁ ପ୍ରାଧାନ୍ୟ ଦେଉଛନ୍ତି, ଓଡ଼ିଶାକୁ ସବୁ କ୍ଷେତ୍ରରେ ଆଗୁଆ ରଖୁଛନ୍ତି, ସେମିତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାଲେଶ୍ୱର ପାଇଁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାଇଁ ତାଙ୍କର ସବୁ କ୍ଷେତ୍ରରେ ସେ ଆଗୁଆ ଆମକୁ ସାହାଯ୍ୟ ଯୋଗାଇ ଆସୁଛନ୍ତି। ଆସନ୍ତାକାଲି ନିଜେ ତାଙ୍କର ବ୍ୟସ୍ତବହୁଳ ସମୟ ଭିତରୁ ନିଜେ କାଲି ବାଲେଶ୍ୱର ସଦର ବ୍ଲକର ଶ୍ରୀକୋଣା ପଞ୍ଚାୟତର ଚାରିଗୁଛିଆ ଗାଁକୁ ଆଉ ସାର୍ଥାକୁ, ଏ ଦୁଇଟି ପଞ୍ଚାୟତକୁ ତାଙ୍କର ଗସ୍ତ ରହିଛି। ଆଉ ସିଏ ଏ ଦୁଇଟି ପଞ୍ଚାୟତରେ ଗସ୍ତ କରି ଲୋକମାନଙ୍କ କଥା ବୁଝିବେ, ଜିଲ୍ଲା ପ୍ରଶାସନକୁ ବି ଅନେକ କଥାରେ କ'ଣ କରିବା ଦରକାର, କ'ଣ କରିବା ନ ଦରକାର ଏ କଥାକୁ ମଧ୍ୟ ବୁଝାଇବେ। ପୁଣି ଥରେ ସମସ୍ତଙ୍କୁ, ସମସ୍ତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁମାନେ ସେବାକୁ ହିଁ ସଂଗଠନ ଭାବିଛନ୍ତି, ଯେଉଁମାନେ ମାନବ ସେବାକୁ ମାଧବ ସେବା ଭାବିଛନ୍ତି, ଏ କାମରେ ଅହରତ ଲାଗିଛନ୍ତି, ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ।